ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି ବା ଖବରଟି ଆସିଯାଇଛି। ତ ଖବରଟି କ'ଣ ରହିଛି ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ INPR ବିଭାଗ ତରଫରୁ ଏହି ଟ୍ୱିଟ୍ଟି ଆସିଅଛି। ତ ଏଠାରେ ଲେଖା ହୋଇଛି, ଚଳିତ ମାସ 22 ତାରିଖ ଠାରୁ ଓଡ଼ିଶାର ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଏଥି ନିମନ୍ତେ 22 ଜୁଲାଇ 2024 ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତ ଯଦି ଆପଣମାନେ ଜନଶୁଣାଣିରେ ଆପଣ ଅଭିଯୋଗ କରୁଛନ୍ତି କିମ୍ବା ଅଭିଯୋଗ କରି ଆସୁଥିଲେ ତାହେଲେ ତାହା ବନ୍ଦ ରହିବ। ତ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇଛନ୍ତି। ତ ଏଠାରେ ଦେଖିପାରୁଥିବେ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ସପ୍ତଦଶ ବିଧାନସଭା ପ୍ରଥମ ଅଧିବେଶନ ତାରିଖ 22/7/2024 ଠାରୁ ଆରମ୍ଭ ହେଉଅଛି। ଏଥିପାଇଁ ତାରିଖ 22/7/2024ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏହିଭଳି ଯାହାକି ଟ୍ୱିଟ୍ଟି ଆସିଅଛି। ତ ଏହି ଟ୍ୱିଟ୍କୁ ନେଇକି ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜନଶୁଣାଣିରେ ଶୁଣୁଛନ୍ତି ତାହା କେତେ ଲୋକ କହୁଛନ୍ତି ଠିକ୍ ଠାକ୍ ଶୁଣୁନାହାନ୍ତି, ଯେଉଁ ଶୁଣୁଛନ୍ତି ତାହା ମଧ୍ୟ ଠିକ୍ ଠାକ୍ ହେଉନାହିଁ। ଆଉ ମୋହନ ଚରଣ ମାଝୀ ଯେଉଁ ଶୁଣୁଛନ୍ତି ତାହାକୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କାହିଁକି ଶୁଣୁନାହାନ୍ତି? ସେମାନେ ଯେଉଁମାନେ ଶୁଣୁନାହାନ୍ତି, ଯେଉଁମାନେ କାମଟିକୁ ଫଇସଲା କରୁନାହାନ୍ତି, ଯେଉଁମାନେ ଜାଣି ଶୁଣିକି ମଧ୍ୟ ଚୁପଚାପ ରହିଯାଉଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ଯେମିତିକି ଜିଲ୍ଲାପାଳ ହେଲା, BDO ହେଲା କିମ୍ବା ରାଜ୍ୟପାଳ, ଏମାନେ ଯଦି ଚୁପଚାପ ରହିଯାଉଛନ୍ତି, ସମାଧାନ କରିପାରୁନାହାନ୍ତି, ସେମାନଙ୍କୁ କାହିଁକି ପଇସା ଦିଆଯାଉଛି, ସେମାନଙ୍କୁ କାହିଁକି ଦରମା ଦିଆଯାଉଛି, ସେମାନଙ୍କ କ'ଣ କାମ ଆଉ କାହିଁକି କରୁନାହାନ୍ତି ବୋଲିକି ଲୋକମାନେ କମେଣ୍ଟ ମଧ୍ୟ କରୁଛନ୍ତି। ତ ଏଠାରେ ମୁଁ ଆପଣମାନଙ୍କୁ କମେଣ୍ଟ କରିକି ମଧ୍ୟ ଦେଖାଉଛି। ତ କମେଣ୍ଟଟି ଆପଣମାନେ ଦେଖିପାରିବେ। ସୋ ଏଇଭଳି ଭାବରେ ଆପଣ ଏଠାରୁ କମେଣ୍ଟ କରିପାରିବେ। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଠାରେ ବହୁତ ସାରା ଏମିତି କମେଣ୍ଟ କରିଛନ୍ତି ଲୋକମାନେ ଏହାକୁ ନେଇକି। ତ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଅଭିଯୋଗ ଶୁଣୁଛି? ଅଭିଯୋଗ ଶୁଣାଣି ବନ୍ଦ କରାଯାଉ। ସରକାରୀ ଅଧିକାରୀମାନେ ଅଭିଯୋଗ ଶୁଣିବେ। ଯେଉଁ ଅଧିକାରୀ ଅଭିଯୋଗ ଗ୍ରହଣ ନ କରିବେ ବା କାର୍ଯ୍ୟ ନ କରିବେ ତାର ଦରମା କଟାଯାଉ। ତ ଏହିଭଳି ଭାବରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏହାକୁ ରିଟ୍ୱିଟ୍ ମାରିଦେଉଛି, ତ ରିପୋଷ୍ଟ କରିଦେଉଛି। ଏବେ ଦାୟୀପୂରଣ ସରକାର ଚାକିରିଆଙ୍କ ହାଟ ବସିବ। ଅତି କମ୍ରେ 3 ବର୍ଷରେ ଗୋଟିଏ ଥର ଅନୁମତି ମିଳିବା ଉଚିତ। ଆଉ ଆଣନ୍ତୁ ନାହିଁ, ଜୟ ଜଗନ୍ନାଥ, ଏହିଭଳି ଲେଖିଛନ୍ତି। ତ ତାହା ମଧ୍ୟ ସତ, ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ତାହା ସମାଧାନ ହେଉନାହିଁ। ତାହେଲେ ସେହି ଜନଶୁଣାଣି ଅଭିଯୋଗ ପୋର୍ଟାଲ ଥାଇକି କ'ଣ ଲାଭ ଆପଣମାନେ କୁହନ୍ତୁ? ତ ଯଦି ସମାଧାନ ହୋଇ ନ ପାରୁଛି, ତ ଏହା ଥିଲା ଯାହାକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ ବା ଖବରଟି ଆପଣମାନେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।